ଗୋଟେ ପାହାଡ଼ ତଳେ ବୁଢ଼ା ବିଲୁଆଟିଏ ବହୁତ ଦିନ ହେଲା ରହି ଆସୁଥାଏ। ନାଳରୁ ମାଛ କଙ୍କଡ଼ା ଖାଇ ତା ପାଟିକୁ ପିତା ଲାଗୁଥାଏ। ଦିନେ ବୁଲୁ ବୁଲୁକା ପାହାଡ଼ ତଳେ ଥିବା ଗାଁ ବସ୍ତିକୁ ସେ ଚାଲି ଯାଇଥାଏ। ବସ୍ତିରେ ବୁଲୁଥିବା କୁକୁଡ଼ାମାନଙ୍କୁ ଦେଖି ବିଲୁଆ ଲୋଭେଇ ଗଲା। ତା ପରଦିନ ଖରାବେଳେ ବିଲୁଆ ସେଇ ବସ୍ତିକୁ ଚାଲିଗଲା। ବିଲୁଆକୁ ଦେଖି କୁକୁର ଭୋକିବାକୁ ଲାଗେ। କୁକୁରଟି ଭୋକିବାରୁ ବିଲୁଆ ସେଇ ଜାଗା ଛାଡ଼ି ପଳେଇ ଆସେ। କେମିତି ବିଲୁଆ କୁକୁଡ଼ାମାନଙ୍କ ମାଂସ ଖାଇବ ଗୋଟେ ଛାଇମୂଳେ ବସି ଉପାୟ ବାହାର କଲା। କୁକୁରକୁ ସଂଗାତ କରି କୁକୁଡ଼ାମାନଙ୍କ ମାଂସ ମଜାରେ ଖାଇବ ବୋଲି ଗୋଟେ ଉପାୟ ବାହାର କଲା ବିଲୁଆ। ଆଉ ସେଇଦିନ ସେଇ ରାତିରେ ବସ୍ତିକୁ ଚାଲି ଯାଇଥାଏ। ସଂଗାତେ, ଓ ସଂଗାତେ, କୁକୁର ସଂଗାତେ, ଓ ସଂଗାତେ, ଏ ଘରେ ଅଛ କଣ ନାଇଁ ଗୋ? ଟିକେ ବାହାରକୁ ବାହାର। ବୁଢ଼ା ବିଲୁଆର କଥା ଶୁଣି କୁକୁରଟି ବାହାରକୁ ଚାଲି ଆସେ। କୁଆଡ଼େ ଆସିଛ? କାହିଁକି ଆସିଛ? ମୋ ମାଲିକ ତୁମକୁ ଦେଖିଲେ ତମ ବେକରୁ ମୁଣ୍ଡଟାକୁ ଅଲଗା କରିଦେବ। ଜଲ୍ଦି ଜଲ୍ଦି ଏଠୁ ପଳାଅ। ଓହୋ ସଂଗାତେ, ଖାଲି ରାଗୁଛ ଆଉ। ରାଗିବିନି? ତମେ ମୋ ମାଲିକର କୁକୁଡ଼ା ମାଂସ ଖାଇ ବୋଲି ଆସିଛ। ମୁଁ କ'ଣ ଏତିକି ଜାଣିପାରୁନି? ଭଲ ହେଲା ତମେ ଜାଣିପାରିଲ। ଯଦି ଜାଣିପାରିଲ ତାହେଲେ ମୋ ପେଟ ଭିତର କଥାକୁ ଖୋଲି କହି ଦଉଛି। ଆଜିକୁ ପ୍ରାୟ 8 ଦିନ ହେଲାଣି ମୁଁ ହରିଣ ମାଂସ ଖାଇ ଆସୁଛି। ପାଟିକୁ ଭାରି ପିତା ଲାଗୁଛି। ଇଚ୍ଛା ଥିଲା ତମ କୁକୁଡ଼ାରୁ 2ଟା ଖାଇଥାନ୍ତି, ଆଉ ଗୋଟେ ହରିଣ ତୁମକୁ ଦେଇ ଦେଇଥାନ୍ତି। ଅଦଳକୁ ବଦଳ। ହଉ ସଂଗାତେ, ମୁଁ ଏଥର ଯାଉଛି। ଯଦି ତମେ ହରିଣ ମାଂସ ଖାଇବା ପାଇଁ ଇଚ୍ଛା ଅଛି ତାହେଲେ ଆମ ସେଇ ମୁଣ୍ଡିଆ ଉପରକୁ ଗୋଟେ କୁକୁଡ଼ା ଧରି ଆସିବ, ଆଉ ତମକୁ ମୁଁ ଗୋଟେ ହରିଣ ଦେଇଦେବି। ଏତିକି କଥା କହି ବିଲୁଆ କୁକୁର ପାଖରୁ ପଳେଇ ଆସେ। ସେଦିନ କୁକୁର ଆଉ ଶୋଇପାରିନଥାଏ। ବିଲୁଆ କହିଥିବା କଥାକୁ ତା କାନରେ ପ୍ରତିଧ୍ୱନିତ ହେଉଥାଏ। ଆଉ ତା ପରଦିନ ଗୋଟେ କୁକୁଡ଼ାକୁ ବୁଲେଇବା ବାହାନାରେ ଶିଆଳ ପାଖକୁ ନେଇଯାଇଥାଏ। ମାଲିକକୁ ନ ଜଣେଇ କୁକୁର କୁକୁଡ଼ାକୁ ନେଇ ଶିଆଳ ପାଖକୁ ଚାଲିଗଲା। କୁକୁର ଆଣିଥିବା କୁକୁଡ଼ାକୁ ବିଲୁଆ ସାଙ୍ଗେ ସାଙ୍ଗେ ମାରି ଖାଇଦେଲା। ମଜା ଆସିଗଲା। ତମ ଦେଶୀ କୁକୁଡ଼ା ମାଂସ ମଜା ଆସିଗଲା। କୁକୁଡ଼ା ମାଂସ ଖାଇ ବିଲୁଆ ପଛପଟକୁ ବୁଲି ପଡ଼ିଲା। ତାପରେ କୁକୁର ବିଲୁଆକୁ କୁହେ, ବିଲୁଆ ସଂଗାତେ, ମୋ ହରିଣ ମାଂସ କାଇଁ କୋଉଠି ରଖିଛ? ଆଣ ଖାଇବି। ଓକେ ଓ। ଚାହିଁଲ ସଂଗାତେ, ତମ କୁକୁଡ଼ା 1 କେଜି ହବ, ଆଉ ମୋ ହରିଣ 10 କେଜିର। ମୁଁ କେମିତି ତମକୁ ମୁଁ ହରିଣ ମାଂସ ଦେବି? ତମେ ଆଉ 9ଟା ଆଣ ହାରି। ମୁଁ ତମକୁ ଗୋଟେ ହରିଣ ଦେଇଦେବି, ଆଉ ମନ ଶାନ୍ତିରେ ଭରପୁର କରି ଜଙ୍ଗଲ ଭିତରେ ଖାଇବ। ହରିଣ ମାଂସ ଖାଇବା ପାଇଁ କୁକୁର ତା ପରଦିନ ପୁଣି ବିଲୁଆ ପାଖକୁ ଗୋଟିଏ କୁକୁଡ଼ା ନେଇ ଯାଇଥାଏ। କିଛି ଦିନ ବିତି ଯାଇଥାଏ। କୁକୁର ଏମିତି କୁକୁଡ଼ା ବୋହି ଚାଲିଥାଏ, ଆଉ ବିଲୁଆ ଏମିତି ପ୍ରତିଦିନ କୁକୁଡ଼ା ଖାଇବା ଲାଗିଥାଏ। ଠକି ଚାଲିଥାଏ ବିଲୁଆ କୁକୁରକୁ ହରିଣ ମାଂସ ଖାଇବା ପାଇଁ। କୁକୁଡ଼ା କମିଯିବାରୁ କୁକୁଡ଼ା ଫାର୍ମର ମାଲିକ ମୁଣ୍ଡ ଘୂରେଇ ଯାଏ, ଆଉ ଆଣ୍ଠୁ ମାଡ଼ି ଖସି ପଡ଼େ। ମନେ ମନେ ଭାବୁଥାଏ, ମୋର ଏତେ ସବୁ କୁକୁଡ଼ା ଥିଲେ କୁଆଡ଼େ ଚାଲିଗଲେ।
ଆଜିଠୁ କୁକୁଡ଼ାମାନଙ୍କୁ ମୋର ଜଗି ରହିବି। ଦେଖିବା ମୋ କୁକୁଡ଼ାମାନେ କୁଆଡ଼େ ଚାଲି ଯାଉଛନ୍ତି। କୁକୁଡ଼ା ଫାର୍ମର ମାଲିକ ଗୋଟେ ନଟି ମୂଳରେ ଲୁଚି ରହିଲା। ପୂର୍ବ ଭଳି କୁକୁର ସେଇ ଫାର୍ମ ଭିତରକୁ ପଶି ଆସିଲା। କୁକୁରକୁ ଦେଖି ମାଲିକ ଚୁପ୍ ରହିଗଲା। ମୋ କୁକୁର ଆଉ ମୁଁ ଥାଉ ଥାଉ ମୋ ଫାର୍ମ ଭିତରୁ କୁକୁଡ଼ା ସବୁ କୁଆଡ଼େ ଚାଲି ଯାଉଛନ୍ତି। ଆଜି ସବୁ ଧରା ପଡ଼ିଯିବ। ମାଲିକ ଚାହୁଁ ଚାହୁଁ କୁକୁର ଆସି ଗୋଟେ କୁକୁଡ଼ା ଧରି ତା ସାଥିରେ ଚାଲିଯାଏ। ନଟି ମୂଳେ ଥିବା ମାଲିକ କୁକୁରକୁ ଦେଖି ବୋକା ହେଇଯାଏ। ଆଉ କୁହେ, କୁକୁଡ଼ା ସବୁ କୁଆଡ଼େ ନେଇଯାଉଛି ମୋ କୁକୁର। ମୋ କୁକୁର ମୋ ବିଶ୍ୱାସରେ ବିଷ ଦଉନି ତ? ନା, ମୋ କୁକୁର ପଛେ ପଛେ ଯିବାକୁ ପଡ଼ିବ। ମୋ କୁକୁଡ଼ାକୁ ଧରି ସେ କୁଆଡ଼େ ଯାଉଛି ଏଇ ଜଙ୍ଗଲ ଭିତରକୁ। ପୂର୍ବ ଭଳି କୁକୁର ବିଲୁଆ ପାଖକୁ କୁକୁଡ଼ାଟିଏ ଧରି ଆଣିଲା ଆଉ ବିଲୁଆକୁ ଦେଇଦେଲା। ବିଲୁଆ ଆରାମସେ ମଜାରେ ଖାଇଲା। ବିଶ୍ୱାସଘାତକ କୁକୁର ବେଇମାନକୁ କି ଦଣ୍ଡ ଦେବା ଉଚିତ, ତା ମାଲିକ ବସି ଭାବୁଥାଏ। ସେହି ସମୟରେ କୁକୁରଟି ଆସି ତା ମାଲିକ ପାଖରେ ଛିଡ଼ା ହେଇ ପଡ଼େ। ମାଲିକର ରାଗ ପଞ୍ଚମରେ ଥାଏ। ହଠାତ୍ ସେ ରାଗିଗଲା ଆଉ ତା କୁକୁରକୁ ବହୁତ ମାରିଲା। ମାରି ମାରି ତାକୁ ଅଣହତ୍ୟା କରିଦେଲା। କୁକୁରଟି ମାଲିକର ମାଡ଼ ଖାଇ ଖାଇ ସହିପାରିଲା ନାହିଁ। ଶେଷରେ କୁକୁରଟି ତା ମାଲିକକୁ ଛାଡ଼ି ଜଙ୍ଗଲ ଭିତରକୁ ଦୌଡ଼ି ପଳେଇଲା। ହଁ ସାଙ୍ଗମାନେ, ମଣିଷ ହଉ କି ପଶୁ, ସମସ୍ତଙ୍କର ଗୋଟେ ଗୋଟେ ଆଶା ଥାଏ। ସେ ଆଶା ଯେତେବେଳେ ଅସଫଳ ହେଇଯାଏ ନା, ଦୁଃଖର ପାହାଡ଼ ଛାତି ଉପରେ ଚାପି ହେଇ ଜୀବନ ନେଇଯାଏ।